ଇଏ ହେଲା ତାଳ ମଣ୍ଡି। ତାଳ ଗଛରେ ତାଳ ପାଚି ସାରିଲା ପରେ ଗୋଟେ ପାଚିଲା ତାଳ ଆଣିକି ତାକୁ ଧୋଇକି ତାର ଚୋପା ଛଡ଼େଇ ତା ରସଗୁଡ଼ା ଆମେ ଘଷିକି ଗୋଟେ ପାଚିଆରେ ବାହାର କରୁ। ସେଇ ରସଗୁଡ଼ାକୁ ବାହାର କରି ସାରିଲା ପରେ ତାକୁ ଆମେ ସିଝେଇବା, କାରଣ ନ ସିଝେଇକି ତାକୁ ଯଦି ଆମେ ପିଠା କରିବା, ସେଗୁଡ଼ା ଖାଇଲେ ପେଟ ଖରାପ ହେବ, ଝାଡ଼ା ହେବ। ତେଣୁ ସେ ମଣ୍ଡିଟାକୁ ସିଝେଇବା ଦରକାର। ସେ ମଣ୍ଡିଟାକୁ ଆମେ ଏମିତି ସିଝେଇବା, ବହୁତ ସମୟ ଟିକେ ବସିବ ସିଏ, କାରଣ ସେ ପାଣିଆ ହେଇଥିବ ଅଲରେଡ଼ି, ସେ ଟିକେ ବହଳିଆ ହେବ। ଇଏ ହେଇନି, ଆହୁରି ହେବ। ଇଏ ହେଇନି, ଆଉ ଟିକେ ହେବ। ହେଇ ଆସିଲାଣି, ପ୍ରାୟ ହେଇ ଆସିଲାଣି, ଆଉ ଟିକେ ହେବ। ଇଏ ସିଝିଗଲା ପରେ ଟିକେ ରେଡ଼୍ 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 ଦେଖାଯିବ ଆଉ ଟିକେ ବାସ୍ନା ବଢ଼ିଆ ହେଇକି ବହଳିଆ ହେଇଯିବ। ୟାକୁ କୁହାଯାଏ ତାଳ ମଣ୍ଡି। ତାକୁ ଛଡ଼େଇକି ସିଝାଯିବ, ସିଝେଇକି ରଖିବ। ତାପରେ ସେଇଥିରେ ଚାଉଳ ଚୁନା ଦେଇ ଆମେ ପିଠା କରିବା। ଚାଉଳ ଚୁନା, ଚାଉଳକୁ ଚୁନା କରିକି ରଖିବ, ଏଇ ମଣ୍ଡିକୁ ଥଣ୍ଡା କରିକି ରଖିବ। ଏଇ ମଣ୍ଡିଟା କରିସାରିଲା ପରେ, ସିଝେଇ ସାରିଲା ପରେ ପ୍ରାୟ 7-8 ଦିନ ରହିବ, କିଛି ଖରାପ ହେବନି ମଣ୍ଡିଟାକୁ ଫ୍ରିଜରେ ରଖିଲେ। ତ ଏଇଥିରୁ ଟିକେ ନେଇକି ଚାଉଳ ଚୁନା ଟିକେ ପକେଇ ତାକୁ ଘାଣ୍ଟିକିନା ଆମେ ତାକୁ ଛୋଟ ଛୋଟ ବରା କରିକି ତେଲରେ ଛାଣିପାରିବା। ସେଇଟା ବରା ଯେମିତି ଆମେ କରୁ, ଅଟା ବରା, ବିରି ବରା, ଛୋଟ ଛୋଟ ସେମିତି ଗୋଲ ଗୋଲ କରିକିନା ଆମେ ତାକୁ ବରା କରିବା। ସେ ଭାରି ଟେଷ୍ଟି ଖାଇବାକୁ। ଅଳ୍ପ ଚୁନା ମିଶାଇବା। ଯଦି ଟିକେ ଅଧିକା ଚୁନା ଆମେ ମିଶାଇକି କରିବା, ଅଟା ଯେମିତି ଚକଟା ଯାଏ, ଠିକ୍ ସେମିତି ଅଟା ଚକଟିଲା ଭଳିଆ ଟିକେ ଅଧିକା ଚୁନା ମିଶାଇବା, ତାହେଲେ ସେଇଟା ଟିକେ ଗୋଲ ଗୋଲ, ଅଟା ଯେମିତି ଗୋଲ କରନ୍ତି ରୁଟି ବେଲିବା ପାଇଁ, ସେଇଥିରୁ ଟିକେ ଛୋଟ ସାଇଜ୍ କରିବା। ଛୋଟ ସାଇଜ୍ କରିକି ତାକୁ ଯେମିତି ଆରିସା କାକରା କରାଯାଏ, ସେଇଭଳିଆ ହାତରେ ଚାପିକିନା ତାକୁ ବି ତେଲରେ ଛାଣିବା। ସେ ଟିକେ ଟାଣ ଟାଣ ହେବ, ନରମ ଏତେ ହେବନି, ଟିକେ ଟାଣ ହେବ, କିନ୍ତୁ ସେ ବଢ଼ିଆ ଟେଷ୍ଟ ଲାଗେ, ଆଉ ଟିକେ ଟେଷ୍ଟ, କାରଣ ସେଇଥିରେ ଟିକେ ଚୁନା ପରିମାଣ ଅଧିକା ପଡ଼ିବ। ଆଉ ଯଦି ବରା କରିବା, ବରାରେ ଚୁନା ପରିମାଣ କମ୍ ମିଳିବ। ବରାଟା ଏମିତି ଛୋଟ ଛୋଟ ସାଇଜ୍ କରିକି ଛାଣିବା ଆଉ କାକରାଟା ହାତରେ ଏମିତି ବରା ଭଳିଆ ବା ଆରସା ଭଳିଆ କରିକି ଛାଣିବା। ଆଉ ଗୋଟେ ଉପାୟ ହେଲା ଆମେ ଚୁନା ମିଶେଇବା। ଯେମିତି ଆମେ ବରା ଛାଣିଥିଲେ, ଯେଉଁ ମାନେ ପରିମାଣ ଦେଇକି ଚୁନା ଆଉ ଏଇ ତାଳ ମଣ୍ଡିକୁ ମିଶେଇକି ଆମେ କରିଥିଲେ ଗୋଟେ, ତାକୁ ଆମେ ଇଟଲି ଛାଞ୍ଚରେ, ତାକୁ ଇଟଲି ଛାଞ୍ଚରେ ଯେମିତି ଆମେ ଇଟଲି କରୁ, ବିରି ଦେଉ, ଠିକ୍ ସେମିତି ଏ ମଣ୍ଡି ଆଉ ଚୁନାକୁ ଗୋଳେଇ ଦେଇକି ଟିକେ ରଖି ତେଲ ମାରି ସେଇଥିରେ ଯଦି ଇଟଲି ଛାଞ୍ଚରେ ଆମେ ବସେଇବା ଏବଂ ତାକୁ ସିଝେଇ ଦେବା, ସିଝେଇଲେ ସେ ତାଳ ପିଠା ହେଇଯିବ। ସେ ବି ଭଲ ଖାଇବା ପାଇଁ, ଭାରି ଟେଷ୍ଟି। କିନ୍ତୁ ସବୁଥିରୁ ଟେଷ୍ଟ ଲାଗେ ବରା ଆଉ ଏଇ ଯେଉଁ କାକରା ବା ଫୁଲକା କୁହାଯାଏ, ଭାରି ଟେଷ୍ଟି ଲାଗେ। ଗୋଟେ ନୂଆ ରେସିପି ଦେଖନ୍ତୁ, ମୁଁ ତାପରେ ବନେଇଲା ପରେ ଦେଖେଇବି। ୟାକୁ ମୁଁ କରିକି ଏବେ ରଖିଦେଉଛି ତାଳ ମଣ୍ଡି। ଇଏ ଥଣ୍ଡା ହେଇଯିବ। ଇଏ ଥଣ୍ଡା ହେଇଗଲା ପରେ ମୁଁ ଚାଉଳ ଚୁନା କରିନି, କରିବି, କରିକି ବରା କରିବି ଆଉ କାକରା ବି କରିବି। ଦେଖନ୍ତୁ, ଗୋଟେ ନୂଆ ରେସିପି କେମିତି ଲାଗିଲା? ଆପଣମାନେ ଘରେ କରିବେ, ଖାଇବେ, ଦେଖିବେ କେମିତି ବଢ଼ିଆ ଲାଗିବ।